ହ୍ୟାଲୋ ପିଲାମାନେ, କେମିତି ଅଛନ୍ତି? ଆଜି ଆମ ଚ୍ୟାନେଲର ଫାଷ୍ଟ ଭିଡ଼ିଓ ଆରମ୍ଭ କରିବା। ଆପଣମାନଙ୍କୁ ମୁଁ ବହୁତ ସରଳ ଭାବରେ ବୁଝେଇବି, ଆପଣମାନେ ମନ ଦେଇ ଶୁଣିବେ। ଦେଖନ୍ତୁ, ଆଜି ଆମେ ଦ୍ୱିତୀୟ କ୍ଲାସ୍ର ଗଣିତ ବହି ଆଣିଛେ। ଦ୍ୱିତୀୟ ବହିର ଗଣିତ ବହିରୁ ଆଗେ ଆରମ୍ଭ କରିବା ଆଜି 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ। ଗୋଟିଏ ଗାଈ ଆଉ ତା ବାଛୁରୀ ମଧ୍ୟରେ କିଏ ବଡ଼? ୟାକୁ ତ ସମସ୍ତେ ଜାଣିଛନ୍ତି, ବାଛୁରୀ ଠାରୁ ଗାଈ ବଡ଼। ଦ୍ୱିତୀୟ ନମ୍ବର, ଗୋଟିଏ ହାତୀ ଆଉ ତା ଛୁଆ ମଧ୍ୟରେ କିଏ ସାନ? ହାତୀଠାରୁ ହାତୀ ଛୁଆ ସାନ। ଭଲ କି ମନ ଦେଇ ଶୁଣୁଥିବେ। ଗୋଟିଏ କଦଳୀ ଗଛ, ଗୋଟିଏ ତୁଳସୀ ଗଛ ମଧ୍ୟରେ କିଏ ବଡ଼, କିଏ ସାନ? ସମସ୍ତେ ସମସ୍ତଙ୍କ ଘରେ ଦେଖିଥିବେ, ତୁଳସୀ ଗଛ ସାନ ଆଉ କଦଳୀ ଗଛ ବଡ଼। 37ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ। 37ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଅର୍ଥ ଗୋଟେ ପୂର୍ବ ସଂଖ୍ୟା, ଗୋଟେ ପର ସଂଖ୍ୟା ଲେଖିବେ। 37ର ପୂର୍ବ ସଂଖ୍ୟା 36, ପର ସଂଖ୍ୟା 38। 32 ଆଉ 45 ମଧ୍ୟରେ 36 ଠାରୁ କାହାର ଦୂରତା ଅଧିକ? 45 36 ଫେଡ଼ିବେ, 45ରୁ 32 ଫେଡ଼ିବେ, କାହାର ଦୂରତା ଅଧିକା ହେଉଛି? ଏବେ ମୁଁ ଆପଣମାନଙ୍କୁ 5 ନମ୍ବର ବୁଝେଇଦେବି। 5 ନମ୍ବର ଦେଖନ୍ତୁ, 45ରୁ 36 ଫେଡ଼ିବା। 45 36 ଫେଡ଼ିଲେ କେତେ ହେଉଛି? 9। 45ରୁ 32 ଫେଡ଼ିବା। 5ରୁ 2 ଗଲା 3, 4ରୁ 1 ଗଲା, 4ରୁ 3 ଗଲା 1, ତ କେତେ ହେଲା? 13। ତ ଦୂରତା କାହାର ଅଧିକା ହେଲା? 45ରୁ 32ର ଦୂରତା ଅଧିକା ହେଲା। ଏବେ 6 ନମ୍ବର, 45ର ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। 45ର ପୂର୍ବବର୍ତ୍ତୀ ଅର୍ଥ 1 ଫେଡ଼ିବ। କେତେ ହେଲା? 45ର ପୂର୍ବବର୍ତ୍ତୀ 44। 7 ନମ୍ବର, 36ର ପରବର୍ତ୍ତୀ ସଂଖ୍ୟା ଲେଖ। 36ର ପରବର୍ତ୍ତୀ ଅର୍ଥ 1 ମିଶେଇବ, ପରବର୍ତ୍ତୀ ମାନେ ଗୋଟେ ବଢ଼ିବ। ତ 36ର ପରବର୍ତ୍ତୀ କେତେ ହେଲା? 37। ତ 8 ନମ୍ବର, 53 ଆଉ 55ର ମଝି ସଂଖ୍ୟା କେତେ? 53ର 55 ମାନେ 53ରେ 1 ମିଶେଇବ, ନହେଲେ 55ରୁ 1 ଫେଡ଼ିବ, ସମାନେ ଆନ୍ସର ଆସିବ। ତ କେତେ? ମଝି ସଂଖ୍ୟା ହେଲା 54। 9 ନମ୍ବର, 42ରେ 4ର ମୂଲ୍ୟ 2ର ମୂଲ୍ୟ ଠାରୁ କେତେ ଅଧିକ? ଏବେ 4ର ମୂଲ୍ୟ ବାହାର କରିବା। 4ର ମୂଲ୍ୟ କେତେ ହେଉଛି? 40, କାହିଁକି ନା 4 ଦଶକ ଘରେ ଅଛି। 2ର ମୂଲ୍ୟ 2 ଏକକ ଘରେ ଅଛି, ତ 2ର ମୂଲ୍ୟ 2। 4ରୁ 40ରୁ 2 ଫେଡ଼ିବା, କେତେ ହେଉଛି? 38। ତ ଅତେପରେ କ'ଣ ହେବ? 4ର ମୂଲ୍ୟ 2ର ମୂଲ୍ୟ ଠାରୁ 38 ଅଧିକ। ଏବେ ଯିବା 10 ନମ୍ବରକୁ। 10 ନମ୍ବର କ'ଣ ଅଛି? 37ଟି କାଠି ଯିଏ କେତେ ବିଡ଼ା କେତେ କାଠି? 37ଟି କାଠି ଅର୍ଥାତ୍ ଏପଟେ ଯେଉଁ ସଂଖ୍ୟା ଥିବ ସେତିକିଟା ବିଡ଼ା ଲେଖିବେ, କାହିଁକି ନା 10 ବିଡ଼ାରେ ଗୋଟେ, 10ଟି କାଠିରେ ଗୋଟେ ବିଡ଼ା। ତ 3 ବିଡ଼ା, 8 ହିଁ 10 ନାହିଁ, ସେଥିପାଇଁ ଇଏ 7ଟି କାଠି। ଆଜି ମୁଁ 10 ନମ୍ବର ଯାଏ ବୁଝେଇଲି, ଆଉ କାଲିକି ବୁଝେଇବି। ପିଲାମାନେ, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ।